ଅନିଆ 67 କୁ ବର 65 ଧାନ କ୍ଷେତରୁ ଭଲ ପାଇବା ଆଉ ଶେଷରେ ପିଲାଙ୍କ ପ୍ରତିବନ୍ଧକ ସତ୍ତ୍ୱେ ଏକାଠି ହେଲେ ଦୁଇ ଲଭ୍ ପାର୍ଟ। ଦର୍ଶକ ବନ୍ଧୁ, ଆପଣଙ୍କୁ ବୋଧହୁଏ ଏହା କୌଣସି ଫିଲ୍ମ କାହାଣୀ ଭଳି ଲାଗୁଥିବ, କିନ୍ତୁ ଏମିତି ଏକ ଅଜବ ଗଜବ ପ୍ରେମ କାହାଣୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ଏ ପ୍ରେମୀ ଯୁଗଳଙ୍କୁ ସମାଜ ଆଉ ବୟସର ବାର୍ଦ୍ଧକ୍ୟ ବି ଅଲଗା କରିପାରିନି। ଏମିତି ଦୁଇ ଲବ୍ବାଡ଼ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଶକ୍ତିପ୍ରସାଦ ଆଉ ଭଜେଶ୍ୱରୀ। ନାତିନାତୁଣୀ ଖେଳାଇବା ବୟସରେ ଉଭୟ ପରସ୍ପରକୁ ପ୍ରେମ କରି ବସନ୍ତି, ତାହା ପୁଣି ଧାନ କ୍ଷେତରେ ଧାନ କାଟୁ କାଟୁ। ସ୍ଥାନୀୟ ଗଗୁଆ ପଞ୍ଚାୟତ ଗୁଳୁଦିଆ ଗାଁର ଶକ୍ତିପ୍ରସାଦ ମିସ୍ତ୍ରୀ, ବୟସ 65, ଦୁଇ ପୁଅ ଓ ଗୋଟିଏ ଝିଅର ବାପା ସେ। ପୁଅ ଓ ଝିଅଙ୍କ ବାହାଘର ମଧ୍ୟ ସାରିଦେଇଛନ୍ତି। 6 ବର୍ଷ ପୂର୍ବେ ପତ୍ନୀଙ୍କୁ ହରାଇଥିଲେ। ଏଇ ପୁଅ ବୋହୁ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ମୁଁ ଏ କାମଟା କଲି। କ'ଣ କରେ ବାହାଘର ଟାଇମ୍ ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ ବୁଝିଲ, ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ମୋତେ ମୁଁ ପାଇଲିନି ଖାଇବା ପାଇଁ, କି ଟାଇମ୍ ମୋତେ କେହି ଦେଲେନି। ବୋହୁ ପୁଅ ବୋହୁ ସେମାନେ ଠିକ୍ ଢଙ୍ଗରେ ପୁଅ ରହିଲେ ତ ବୋହୁ ଅନେଇଲାନି, ଏଇଥିପାଇଁ ମୁଁ ଆଜି କାମ କରିବା ପାଇଁ ଗଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ। ସେହି ଗାଁର ଭଜେଶ୍ୱରୀ, ଯାହାଙ୍କୁ ବୟସ 67 ଛୁଇଁଲାଣି। ଭଜେଶ୍ୱରୀଙ୍କର ମଧ୍ୟ ଦୁଇ ପୁଅ ଝିଅ ନେଇ ପୁରା ସଂସାରଟିଏ। 1.5 ବର୍ଷ ତଳେ ଭଜେଶ୍ୱରୀ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ହରାଇଛନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ଏ ସ୍ୱାର୍ଥବାଦୀ ଦୁନିଆରେ ଭଜେଶ୍ୱରୀ ସାହାରା ଖୋଜି ବୁଲୁଥିବା ବେଳେ ଶକ୍ତିଙ୍କ ସହିତ ଦେଖା ହୋଇଥିଲା। ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ, ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା। ତମେ ପୁଅ ଝିଅ କ ଦେଖୁନି, ଆଖେ ଦେଖୁନି ନା ସବୁ ଇଏ କରୁନି। ଉଭୟ ବିଲରେ ଧାନ କାଟୁଥିବା ବେଳେ ପରସ୍ପରଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ଏହି ଖବର ଜାଣିବା ପରେ ଭଜେଶ୍ୱରୀ ଓ ଶକ୍ତିଙ୍କ ପୁଅ ବୋହୂ ଓ ଝିଅମାନେ ପ୍ରତିବନ୍ଧକ ସାଜିଥିଲେ, ହେଲେ କାହା କଥା ଶୁଣିଲେ ନାହିଁ ଏହି ଦୁଇ ଜଣ। ଆଉ ଶେଷରେ ସ୍ଥାନୀୟ କାକଟପୁର ଜଗନ୍ନାଥ ମନ୍ଦିରରେ ଉଭୟ ବରମାଳା ପିନ୍ଧାଇ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଥା କହିବାକୁ ଚାହିଁବୁ ଯେ ଏ ଘଟଣାକୁ ନେଇ ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ପରିଣତ ବୟସରେ ଏକ ନୂଆ ଆରମ୍ଭ କରିବା ଠିକ୍ ନା ଭୁଲ, ଏଥିରେ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।